ଦେଖନ୍ତୁ, ଦୀର୍ଘ 4 ବର୍ଷ ହେଲା ଓଡ଼ିଶା ମଧ୍ୟରେ ରାଜ୍ୟ ସରକାର ନିଜର ଗୁଣ୍ଡାରାଜକୁ ବହନ କରିବା ପାଇଁ କଲେଜ ମଧ୍ୟରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି। ବିଜୁ ଛାତ୍ର ଜନତା ଦଳ ନାମରେ ଗୋଟେ ନିଜର ଦଳୀୟ ଛାତ୍ର ସଂଗଠନ ଗଠନ କରି କଲେଜ ମଧ୍ୟରେ ଗୁଣ୍ଡାରାଜ ବହନ କରୁଛନ୍ତି। ସେଥିପାଇଁ ଆମେ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଯେଉଁଭଳି ଭାବରେ ଖୋର୍ଦ୍ଧା ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ହୋଇଥିବା ଛାତ୍ର ସଂସଦ ନିର୍ବାଚନକୁ କେଉଁଭଳି ଭାବରେ ଆରମ୍ଭ କରାଯିବ ସେଥିପାଇଁ ଆମେ ଦାବି ରଖିଛୁ। ଏହା ସହିତ ଯେଉଁ ସାମାଜିକ ବାତାବରଣ କଥା କହୁଛନ୍ତି ଏବଂ ଗୁଣ୍ଡାରାଜକୁ ଚଲାଉଛନ୍ତି ସେଇଭଳି କାର୍ଯ୍ୟକ୍ରମକୁ ଏବିଭିପି ବିରୋଧ କରୁଛି। ଏହା ସହିତ ଖୋର୍ଦ୍ଧା ଆମର ଯେଉଁ ଖୋର୍ଦ୍ଧାର ପିଏନ୍ କଲେଜ ଅଛି ତାହାକୁ ବିଶ୍ୱବିଦ୍ୟାଳୟ ସହ କେବିଡିଏଭି କଲେଜକୁ ଅଟୋନମସ୍ର ମାନ୍ୟତା ଦାବିରେ ବିଦ୍ୟାର୍ଥୀ ପରିଷଦ ଏ ପ୍ରେସ୍ ମିଟ୍ କରିଛି। ଯଦି ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ନ ହୁଏ ଏବଂ ଏ ଦୁଇଟି ମୁଖ୍ୟ ସ୍ଥିତିକୁ ରାଜ୍ୟ ସରକାର ଗ୍ରହଣ ନ କରନ୍ତି ତାହେଲେ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ସେପ୍ଟେମ୍ବର ମାସରେ ସାରା ରାଜ୍ୟ ସ୍ଥିତ ଗୋଟେ ବିଶାଳ ଆନ୍ଦୋଳନ କରିବ। ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ଦ୍ୱାରା ଛାତ୍ର ସମାଜରେ ଗୋଟେ ବିରାଟ କ୍ଷତି ଘଟିଛି। ଯେଉଁ କ୍ଷତି ଯାହାକୁ ଆମେ କହିବା, ମାନେ ଛାତ୍ରମାନଙ୍କୁ ଡାଇରେକ୍ଟଲି ଦଳୀୟ କାର୍ଯ୍ୟକ୍ରମରେ ମାନେ ଇନକ୍ଲୁଡ଼ କରିବା ପାଇଁ, ଡାଇରେକ୍ଟଲି ତାଙ୍କ ଦଳୀୟ ପତାକା ତାଙ୍କ ଦଳର ପ୍ରଚାର ପ୍ରସାର କରିବା ପାଇଁ ଛାତ୍ରମାନଙ୍କୁ ବ୍ୟବହାର କରିବେ ବୋଲି ହିଁ ସେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି। ଆଜି ଆପଣ ଦେଖିବେ, ମାନେ ବିନାୟକ ଆଚାର୍ଯ୍ୟ କଲେଜରେ ମାନେ ଯେତେବେଳେ ରାଗିଂ ଘଟଣା ଆସୁଛି, ସେଇ ରାଗିଂ କେସ୍ରେ ବିଜୁ ଛାତ୍ର ଜନତା ଦଳର ଯେଉଁ କ୍ୟାମ୍ପସ୍ କମିଟି ରହୁଛି, ସେ କ୍ୟାମ୍ପସ୍ କମିଟିର କନ୍ଭେନର ସମ୍ପୃକ୍ତି ଥିବାର ମଧ୍ୟ ଆମ ଆଗକୁ ଆଜି ସୂଚନା ଆସିଛି। ଆଜି ଭଦ୍ରକ କଲେଜରେ ଯେତେବେଳେ ଜାଲ୍ ସାର୍ଟିଫିକେଟ୍ ଦେଖେଇକି ମାନେ ଆଡ଼ମିସନ୍ କରୁଛନ୍ତି, ସେଥିରେ ସମ୍ପୃକ୍ତି ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ ୟୁନିଟ୍ର ସମ୍ପାଦକଙ୍କର ରହିଛି। ଆଜି ଯେତେବେଳେ ଆମେ କହିବା ବିଜୁ ଛାତ୍ର ଜନତା ଦଳର ଯେତେକ ଛାତ୍ର ରହୁଛନ୍ତି, ସେମାନେ ନିଶା କାରବାରଠୁ ନେଇକି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ସାଧାରଣ ଛାତ୍ରକୁ ମଧ୍ୟ ମାନେ ବ୍ୟବହାର କରୁଛନ୍ତି। ତେଣୁ ଛାତ୍ର ସଂସଦ ନିର୍ବାଚନ ହେବାର ଏଥିପାଇଁ ଆବଶ୍ୟକତା ରହିଛି ଯେ ମାନେ ସୁଦୃଢ଼ ଛାତ୍ର ମାନେ ନେତାମାନେ ବାହାରନ୍ତୁ, ଯେଉଁ ଛାତ୍ର ନେତାମାନେ କ୍ୟାମ୍ପସ୍ରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ମାନେ ଦ୍ୱାରା ନିର୍ବାଚିତ ହୋଇଥିବେ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ହୋଇଥିବେ। ଯଦି ଆଗାମୀ ଦିନରେ ଏହି ଛାତ୍ର ସଂସଦ ନିର୍ବାଚନ ନ ହୁଏ, ତେବେ ଆଗାମୀ ସେପ୍ଟେମ୍ବର ମାସରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା ସହିତ ଭୁବନେଶ୍ୱରରେ ମଧ୍ୟ ରାଜ୍ୟସ୍ତରୀୟ ଆନ୍ଦୋଳନ 1,00,000 ବିଦ୍ୟାର୍ଥୀଙ୍କୁ ନେଇକି ହେବାକୁ ଯାଉଅଛି।